ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Hello everyone, welcome to my another mini vlog। Radhe Radhe, ଜୟ ଜଗନ୍ନାଥ। ଆଜି ଏକ ଫ୍ୟାମିଲି ଟ୍ରିପ୍ରେ ଆମେ ସମସ୍ତେ ଯାଉଥିଲୁ। ତା ସହିତ ମୋ ମାଆଙ୍କର ଜନ୍ମଦିନ ମଧ୍ୟ ଥିଲା। ସେ ଆଜି ଆମେ ପୁରୀ, ଯେଉଁ ଦୀଘାର ନୂଆ ଜଗନ୍ନାଥ ମନ୍ଦିର ହେଉଛି, ତା'ର ଦର୍ଶନ କରିବା ପାଇଁ ଆମେ ସମସ୍ତେ ଯାଉଥିଲୁ। ଆମ ସହିତ ମୋ ଆଈ ମଧ୍ୟ ଯାଇଥିଲେ ଏବଂ ମଝିଆ ମଉସା, ମଝିଆ ମାଉସୀ ମଧ୍ୟ ଯାଇଥିଲେ। ତାଙ୍କୁ ରାସ୍ତାରେ ପିକ୍ କଲୁ। ଇଏ ହେଉଛନ୍ତି ମୋର ମଝିଆ ମାଉସୀ, ଇଏ ହେଉଛନ୍ତି ମୋ ମା'। କ'ଣ ହେଉଛି, ବଟ୍ ଏନ୍ଜୟ କରି କରି ଖାଇବା ଚଲେଇଛନ୍ତି। ଏଠି ମୋ ସାନ ଭଉଣୀ ଟିକେ ରାଗି ଯାଇଛି। ମୁଁ ଏଠି କହୁଛି, କ'ଣ ଚାଲିଛି? ତା ଦୁଇ ଭଉଣୀ ବସି ମଜା ସହିତ ଜାମରୁଳ, ଖଜୁରୀ କୋଳି ଖାଇ ଚାଲିଛନ୍ତି। ମୁଁ ତାଙ୍କଠାରୁ ମାଗି ଆଣି ଆଈ, ମୁଁ ଏଠି ଖଜୁରୀ କୋଳି ଓ ଜାମରୁଳ ଖାଇବା ପାଇଁ ବସିଗଲୁ। ଆପଣମାନେ କମେଣ୍ଟରେ ଜଣାଇବେ କାହା ବାଡ଼ିରେ ଖଜୁରୀ କୋଳି ହୋଇଛି। ମୋତେ ତ ଖାଇବା ପାଇଁ ଭାରି ଭଲ ଲାଗେ ଓ ଆଈ, ମୁଁ ଦୁଇ ଜଣ ଖୁବ୍ ମଜାରେ ଏଗୁଡ଼ିକୁ ଖାଇଲୁ। ଏଠି ବାପା କହୁଛନ୍ତି, ମୋତେ ବି ଟିକେ ଦିଅ। ତ ମା' କହିଲେ, ହଁ ନିଅ, ତମେ ବି ରହିବ କାହିଁକି? ବଟ୍ ଏଠି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲି। ମାନେ ଏତେ ବଡ଼ ନଦୀ ମୁଁ କେବେ ଦେଖିନଥିଲି। ରାସ୍ତା କ୍ରସ୍ କରୁ କରୁ ବହୁତ ବଡ଼ ନଦୀଟି ଆମେ ପାର ହେଲୁ। ବହୁତ ବଡ଼ ନଦୀ ଥିଲା, ମୁଁ କେବେ ଦେଖିନଥିଲି। ସମୁଦ୍ର ତ ବଡ଼ ଦେଖିଥିଲି, ବଟ୍ ନଦୀ ଏତେ ବଡ଼ ମୁଁ କେବେ ଦେଖିନଥିଲି। ଆଉ ବଡ଼ ନଦୀକୁ ଦେଖି ମୋତେ ଭାରି ଖୁସି ଲାଗିଲା। ମୋ ଭଉଣୀଟି କହୁଛି, ଏଇଟା ବି ବ୍ଲଗ୍ରେ ପକା। ଏଠି ଆମେ ରାସ୍ତା ପ୍ରାୟ ବହୁତ ପାଖରେ ପହଞ୍ଚି ଯାଇଥିଲୁ ଦୀଘାରେ। ବଟ୍ ଆମେ ତ ଆମର ପେଟ ପୂଜା ଅଳ୍ପ ସ୍ୱଳ୍ପ କରି କିଛି କରିଦେଇଥିଲୁ। ବଟ୍ ଗାଡ଼ି ହେଉଛି ମେନ୍। ସିଏ ତା'ର ଯଦି ପେଟ ପୂଜା ନ ହେବ, ଆମ ନିଜ ଯେଉଁ ସ୍ଥାନରେ ପହଞ୍ଚିବାର ଅଛି, ସେ ସ୍ଥାନରେ ଆମକୁ ପହଞ୍ଚିବା ପାଇଁ ଇଏ ସାହାଯ୍ୟ କରିବ ନାହିଁ। ତେଣୁ ବାପା ଓହ୍ଲେଇଗଲେ ଗାଡ଼ିରୁ ତାକୁ ପେଟ ପୂଜା କରିବା ପାଇଁ। ସେଠି ଯାଇ ମଉସାଙ୍କୁ, ଯେଉଁ ପେଟ୍ରୋଲ ପମ୍ପରେ ମଉସା ଥିଲେ, ତାଙ୍କୁ କହିଲି, ଟିକେ ମୋ ଗାଡ଼ିକୁ ପେଟ ପୂଜା କରିଦିଅନ୍ତୁ। ସିଏ ବହୁତ ଯତ୍ନ ଆଦର ସ୍ନେହର ସହିତ ତାକୁ ପେଟ୍ରୋଲ ଟିକେ ଖୁଆଇଦେଲେ ଏବଂ ବାପା ତା'ର ପେମେଣ୍ଟ କରି ପଳାଇ ଆସିଲେ। ଆମେ ପ୍ରାୟତଃ ବହୁତ ପାଖରେ ଥିଲୁ ଦୀଘାର, କାହିଁକିନା ଏଠି ବି ମୁଁ ଗୋଟିଏ ବହୁତ ବଢ଼ିଆ ଜିନିଷଟା ଦେଖିଲି। ଜାହାଜ ଭଳିଆ ଘର ମୁଁ କେବେ ଦେଖିନଥିଲି, ତ ମୁଁ ଦେଖିକି ବହୁତ ଖୁସି ହେଲି। ମୋର ଇୟରିଂଟା ବହୁତ ହେଭି ଥିଲା, ତେଣୁ ମୁଁ ତାକୁ କାଢ଼ି ଦେଇଥିଲି। ଯେହେତୁ ଜଗନ୍ନାଥ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଥିଲୁ, ତେଣୁ ମୁଁ ଟିକେ ଇୟରିଂ ପିନ୍ଧି, ମଥା ଟିକେ କୁଣ୍ଡେଇ ସଜବାଜ ହୋଇଯାଇଥିଲି ଏବଂ ଆମେ ବହୁତ ପାଖରେ ପହଞ୍ଚାଇ ଖୁସି ବି ମୋତେ ଲାଗୁଥିଲା, କାହିଁକିନା ନିଜ ଯେଉଁ ସ୍ଥାନରେ ଆମେ ପହଞ୍ଚିବାର ଥିବ, ସେଠାରେ ଯେତେବେଳେ ଆମେ ପହଞ୍ଚିବା, ଆମର ଖୁସି ଆହୁରି ଦ୍ୱିଗୁଣିତ ହୋଇଯାଏ। ଆମେ କାର୍ ଏଠି ପାର୍କ କରି ପଳାଇ ଆସିଲୁ ଜଗନ୍ନାଥ ମନ୍ଦିର ଭିତରକୁ। ଏଠି ସମସ୍ତେ ଖୁସି ଥିଲେ, ସମସ୍ତଙ୍କର ଖୁସି ଦ୍ୱିଗୁଣିତ ହେଇଥିଲା। ମୋ ଭଉଣୀକି ଦେଖ, ବାପରେ, ତା କି ଷ୍ଟାଇଲ୍, ବାପରେ ବାପରେ! ଏଠି ଆମେ ଜଗନ୍ନାଥ ମନ୍ଦିର ଭିତରୁ ପ୍ରବେଶ କଲା ପରେ ତ ଗୋଡ଼ ଟିକେ ଧୋଇଲୁ। ଯେହେତୁ ଏକ ପବିତ୍ର ସ୍ଥାନକୁ ଯିବା ପୂର୍ବରୁ ଆମେ ଗୋଡ଼, ହାତ, ମୁହଁ ଧୋଇଥାଉ। ତ ଏଠି ଧୋଇଲା ପରେ ବାପାଙ୍କୁ ମୁଁ ଫୋନ୍ଟେ ଧରେଇ ଦେଇଥିଲି ଭିଡ଼ିଓ କରିବା ପାଇଁ। ଏଠି ମୋର ଭଉଣୀର ରିଆକ୍ସନ୍ ଦେଖି ମୋତେ ଏତେ ଜୋରରେ ହସ ଲାଗିଲା, ବଟ୍ ବହୁତ ଖୁସି ଲାଗିଲା କି ଏତେ ଦିନ ପରେ ମୁଁ ବୁଲିବାକୁ ଆସିଛି। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ବୁଲାବୁଲି କଥା କହିଲା ମାନେ ମୁଁ ବହୁତ ଖୁସି। ଚାଲ ମୋର, ଯିଏ ବାହାରୁ କି ନ ବାହାରୁ, ମୁଁ ପ୍ରଥମେ ବାହାରିକି ଥାଏ। ମୁଁ ବାହାରିକି ପ୍ରଥମେ ମୁଁ ଭାବେ, ମୁଁ କେତେବେଳେ ଯାଇ ସେ ଜାଗାରେ ପହଞ୍ଚି। ବଟ୍ ଏଠିକା ପହଞ୍ଚିଲା ପରେ ମନଟା ବହୁତ ଶାନ୍ତ ଲାଗୁଥିଲା, ବହୁତ ଖୁସି ମଧ୍ୟ ମୋତେ ଲାଗୁଥିଲା। ଏଇ କଟେଜଟା ଯେଉଁ ହେଇଛି, ଏଠି ପ୍ରାୟତଃ ଯଜ୍ଞ ହୁଏ। ଏଇଟା ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହୋଇଥିଲା। ମାନେ ବହୁତ ଏ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ଭାବରେ ଏ ସ୍ଥାନ ଗୁଡ଼ା ସଜା ହୋଇଥିଲା। ଏ ସ୍ଥାନରେ ବହୁତ ଗଛ ବି ଲଗା ହେଇଛି, କାହିଁକିନା ଗଛ ଗୁଡ଼ିକ ପ୍ରାକୃତିକ ଦୃଶ୍ୟ ବିନା କୌଣସି ଜିନିଷ, କୌଣସି କାରୁକାର୍ଯ୍ୟର ମହତ୍ତ୍ୱ କିଛି ନଥାଏ। ସୌନ୍ଦର୍ଯ୍ୟ ତା'ର ବୃଦ୍ଧି ହେବ ନାହିଁ। ଆଉ ଏଠି ଆମେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲା ପରେ ଏଇ ସ୍ତମ୍ଭଟି କ'ଣ ଗରୁଡ଼ ସ୍ତମ୍ଭ କୁହାଯାଏ। ଏଇ ସ୍ତମ୍ଭର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ବହୁତ ଲମ୍ବା ଥିଲା ଏଇଟା। ଆପଣ ଦେଖିପାରୁଥିବେ, କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି। ଆଉ ମୋତେ ମନ୍ଦିରର କାରୁକାର୍ଯ୍ୟ ଯିଏ ବି କରିଥାଉ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି, ତ ତାଙ୍କର ହାତରେ ବି ଯାଦୁ ଅଛି। ଆଉ ଏଇଠି ମନ୍ଦିର ବି ବହୁତ ସୁନ୍ଦର। ଏଠି ମା ଲକ୍ଷ୍ମୀ ପ୍ରଥମ ଏଣ୍ଟ୍ରିରେ ବସିଛନ୍ତି ସେଠି ଉପରେ। ଏଠି ମନ୍ଦିରର ପୋଖରୀ ପାଖକୁ ଟିକେ ଗଲେ ପଦ୍ମ ପୋଖରୀ ଏଇଟା ଥିଲା। ପଦ୍ମ ପୋଖରୀରେ ପଦ୍ମ ବି ବହୁତ ହେଉଥିଲା। ନୀଳ ପଦ୍ମ ଏବଂ ନାଲି ପଦ୍ମ, ଗୋଲାପୀ ପଦ୍ମ, ଏମିତି ତିନି ପ୍ରକାର ପଦ୍ମ ହୋଇଥିଲା। ତ କ'ଣ ନୀଳ କଇଁ କୁହାଯାଏ ବା ପଦ୍ମ କୁହାଯାଏ, ମୁଁ ଜାଣିନି। ତ ତ ଏଇଟା ଲାଇଟ୍ ଯେଉଁ ଲଗାଏ ତାର ବି ବହୁତ ସୁନ୍ଦର ଭାବରେ ଲଗାଯାଇଛି। ଯେମିତି ଆଗରୁ ରାଜା ମହାରାଜାଙ୍କର କାରୁକାର୍ଯ୍ୟ ହୋଇଥିଲା, ସେମିତି ଭାବରେ ମନ୍ଦିର ଭିତରେ କାରୁକାର୍ଯ୍ୟ ଗୁଡ଼ାକ ହୋଇଥିଲା। ମା, ବାପା, ମୁଁ, ଏ ମଉସା ସମସ୍ତେ ଏଇ ପୋଖରୀ ପାଖରେ ଆସିକି ଟିକେ ଠିଆ ହେଲୁ। ପୋଖରୀର ମନୋରମ ଦୃଶ୍ୟ ଟିକେ ଦେଖି ବହୁତ ଖୁସି ଲାଗିଲା। ଏହାପରେ ମନ୍ଦିର ଭିତରକୁ, ମାନେ ମନ୍ଦିର ଏଣ୍ଟ୍ରି ଯେଉଁଠି ହେଉଛି ତ ତା ଭିତରକୁ ଅଛି, ବଟ୍ ମନ୍ଦିର ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ସେଠାକୁ ଫୋନ୍ ନେବା ପାଇଁ ମନା ହୋଇଥିଲା। ଫୋନ୍ ନେଇକି ଯାଇପାରିବ, ବଟ୍ ଫୋନ୍ର କ୍ୟାମେରା ଅନ୍ କରିବାକୁ ମନା କରାଯାଇଥିଲା। ତେଣୁ ରୁଲ୍କୁ ଆମେ ବି ନାଗରିକ ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ପ୍ରଥମେ ରୁଲ୍ ନିୟମ ଗୁଡ଼ିକୁ ମାନିବା ଉଚିତ ଏବଂ ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଓ ମୁଁ ବି ସେଇ କର୍ତ୍ତବ୍ୟ ଗୁଡ଼ାକ ପାଳନ କରିଥିଲି, ନିୟମ ଗୁଡ଼ାକ ମାନିଥିଲି। ଏଠି ଆମେ ସମସ୍ତେ ଟିକେ ମନ୍ଦିର ଚାରିପଟେ ପରିକ୍ରମ କଲୁ, ପରିକ୍ରମା କଲୁ ମନ୍ଦିର ମଧ୍ୟ। ଆପଣ ଦେଖିପାରୁଥିବେ ଏଠି ସବୁ ଜାଗା ବହୁତ ପରିଷ୍କାର ମଧ୍ୟ ଥିଲା। ଏଠି ଆମେ ଗେଟ୍ ଯେଉଁ ପାର କଲୁ, ସେଠି ଯେଉଁ ସିକ୍ୟୁରିଟି ମ୍ୟାମ୍ ମାନେ ଠିଆ ହେଇଥିଲେ, ସେମାନେ ମଧ୍ୟ କହିଲେ କ୍ୟାମେରା ଭିତରକୁ ନେବ ନାହିଁ। ତେଣୁ ଆମେ ତା ଭିତରକୁ, ଆପଣମାନେ କୋଣାର୍କ ମନ୍ଦିର ଦେଖିଥିବେ ଯେମିତି ଦୃଶ୍ୟ, ଆମ ଜଗନ୍ନାଥ ମନ୍ଦିର ଯେମିତି କାରୁକାର୍ଯ୍ୟ, ୟା ଭିତରେ କିନ୍ତୁ ଆହୁରି ଅଧିକ ସୁନ୍ଦର କାରୁକାର୍ଯ୍ୟ ରହିଛି। ମା ଏଠି ଗୋଟିଏ ଗୁପ୍ତ କୋଠରୀ ଭିତରକୁ ପଶିଗଲେ। ସେ ମୋତେ ବହୁତ ଭଲ ଲାଗିଲା ଏ ଜାଗାଟା। ଏ ଯେଉଁ ଗୁପ୍ତ କୋଠରୀ ଭଳିଆ ହେଇଛି, ଗୋଟିଏ ଦୁଇଟି ମନ୍ଦିର ପାଖରେ ଗଳିଟିଏ ଆଉ ବହୁତ ଚଟାଣ ଗୁଡ଼ିକ ମୁଁ ବି ହାତ ମାରି ଦେଖୁଛି, ବହୁତ ମଜବୁତ ଥିଲା। ଏଠି ମୁଁ ଟିକେ ଫଟୋ ଉଠେଇଲି, ବାପା ଏଠି ଫଟୋ ଉଠାଉଥିଲେ। ତ ଫଟୋ ଉଠେଇ ସାରି ମୁଁ ଟିକେ ଭିତରକୁ ଗଲି ତାର ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁ। ମୋ ମଥା ବାଜି ଯାଇଥିଲା, ବଟ୍ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଥିଲା। ଆଉ ଏଇ ଉପରକୁ ଦେଖିଲା ବେଳକୁ ମୋତେ ନା ଯେମିତି ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଫିଲ୍ ହେଉଛି। OMG, oh my God, ଏତେ ବଡ଼ ମନ୍ଦିର ବି ହେଇଥିଲା। ମୁଁ ଜଗନ୍ନାଥ ମନ୍ଦିର ମୁଁ ଦେଖିଛି, ବଟ୍ ଏହାର କାରୁକାର୍ଯ୍ୟ ବହୁତ। ଏଠି ଆମେ ସମସ୍ତେ ଥକି ଯାଇଥିଲୁ ଏତେ, ବାପା, ମାଉସୀ, ଆଈ ସମସ୍ତେ ଟିକେ ବସିଗଲେ। କିନ୍ତୁ ମୋ ମାଆଙ୍କର ଗୋଡ଼ ରହୁନି, ମା ଚାଲିଛନ୍ତି, ସିଏ ପୁରା ପରିକ୍ରମଣ କରିବେ ପୁରା ଚାରିଆଡ଼େ। ମୁଁ ବି ତାଙ୍କ ପଛରେ ଚାଲିଲି କ୍ୟାମେରା ଧରି, ମୁଁ ଯେହେତୁ କ୍ୟାମେରାମ୍ୟାନ୍ ହୋଇଛି। ଆଉ ଗରମ ପ୍ରବଳ ଥିଲା। ମାନେ ଏଇ ଗରମ ଦିନେ ଆପଣ, ମୁଁ ଏବେ କହୁଛି, ଗରମ ଦିନେ ଆପଣ କେବେ ବୁଲିବାକୁ ଯାଆନ୍ତୁନି, ଆପଣଙ୍କ ଅବସ୍ଥାର ବ୍ୟାଣ୍ଡ ବାଜିବ। ସେଥିପାଇଁ ମୋ ମୁହଁରେ କୌଣସି ମେକଅପ୍ ନେଇନଥିଲି, କାହିଁକିନା ମେକଅପ୍ ନେଲା ମାତ୍ରେ ହିଁ ଆପଣ ଯେଉଁ ଗରମ ଯେଉଁ ହେଉଛି, ଝାଳରେ ଆପଣଙ୍କ ମେକଅପ୍ ତ ଯିବ ଯିବ, ଆଉ ଆପଣଙ୍କ ମୁହଁ ପୁରା ମାକିଡ଼ି ବିଲେଇ ଭଳିଆ ଦେଖାଯିବ। ଏଠି ମୋ ଭଉଣୀ 24 ଘଣ୍ଟା ସେ ଫୋନ୍ରେ ରହିଲା। ଏଇଠି ମୋତେ ଫୋନ୍ ଧରେଇ ଦେଇ କହୁଛି କି ମୋର ଆଉ ମାଆଙ୍କର ଫଟୋ ଉଠା। ଏଇଠି ବହୁତ ମଜାଦାର ପାର୍ଟ ବି ଅଛି, ତାର ସିନ୍ ଗୁଡ଼ାକ ମୋତେ ଦେଖିଲେ ବହୁତ ହି ମଜା ଲାଗେ। ସେଇଠି ମାଆଙ୍କୁ ଫଟୋ କେମିତି ଉଠାଯାଏ, ମା ପୁରା ସାବଧାନ ପୋଜ୍ରେ ଠିଆ ହେଇଛନ୍ତି, ସିଏ ଏଇଠି ତାଙ୍କୁ ଗାଳି ଦେଉଛି, କହୁଛି କି ତୁମେ ଟିକେ ସାବଧାନ ପୋଜ୍ରେ କ'ଣ ଠିଆ ହେଇଛ, ଟିକେ ଫଟୋଟା ଭଲ ଭାବରେ ଉଠାଅ, ଟିକେ ସ୍ମାଇଲ୍ କର। ଏଠି ସେ ଏଇ ଦେଖନ୍ତୁ ତାର ଷ୍ଟାଇଲ୍, ତାର ଷ୍ଟାଇଲ୍, ବାପରେ ବାପରେ, ବିଲେଇ ମୁହଁର ଅଧିକା ଛଟକି, ଅଧିକା ଛଟକି। ଏଠି ଦେଖନ୍ତୁ ଆମେ ବାହୁବଳୀର ଯେଉଁ ଆପଣ ସିନ୍ ଦେଖିଥିବେ, ମାହିଷ୍ମତି ସାମ୍ରାଜ୍ୟରେ ଯେଉଁ ହାତୀ ଦୁଇଟା ଥିଲା, ଏଇଟା ସେମିତି ହାତୀ ଭଳିଆ ଦେଖାଯାଉଛି। ମୁଁ ବି ଟିକେ ଲାଗିଲା ମୁଁ ଯେମିତି ମାହିଷ୍ମତିର ସାମ୍ରାଜ୍ୟ ଭିତରକୁ ଆସିଛି। ତେଣୁ ମୁଁ ଟିକେ ହାତୀ ପାଖରେ ଯାଇକି ମୁଁ ବି ଠିଆ ହେଇଯାଇ ଭାବିଲି, ମୁଁ ଟିକେ ଯେହେତୁ ମାହିଷ୍ମତିର ସାମ୍ରାଜ୍ୟକୁ ଯାଇନି, ବଟ୍ ତାର ଫିଲ୍ଟା ଭିତରୁ ଭିତରୁ ଆସୁଥିଲା, ପୁରା ବାହୁବଳୀ ଭଳି ଫିଲ୍ ହେଉଥିଲା ମୋତେ। ଯାହା ବି କୁହନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ବହୁତ ସୁନ୍ଦର ମନୋରମ ଥିଲା। ମୁଁ ହାତୀର ପଛପଟେ ଯାଇ କ'ଣ ଦେଖୁଛି? ହାତୀ ଝାଡ଼ା କରୁଛି ନା ନାହିଁ? ଓକେ, ତାଙ୍କୁ ସେ ସ୍କିପ୍ କରନ୍ତୁ, ଏଇଟାକୁ ଧରିବେ ନାହିଁ। ବଟ୍ ଏଠି ଆମେ ଚାଲିଲୁ, ଏଠି ଭୋଗ ପ୍ରସାଦ ଦିଆ ଚାଲିଥିଲା। ଆମେ ଟିକେ, ଏତେ ବଡ଼ ଲାଇନ୍ ଲାଗିଛି, ବହୁତ ହି ବଡ଼ ଲାଇନ୍। ଭୋଗ ପ୍ରସାଦ ଯେହେତୁ ତାକୁ ମନା କରିବା କଥା ନୁହେଁ, ଅନ୍ୟକୁ ମନା କରିବା, ଯେହେତୁ ଲକ୍ଷ୍ମୀଙ୍କର ସେଇଟା ଦାନ। ତ ଆମେ ମଉସା, ମାଉସୀ, ମା, ବାପା ସମସ୍ତେ ଠିଆ ହେଇ ସେଠି ଭୋଗ ନେଲୁ। ଏଠି ଭୋଗ ପ୍ରସାଦ ମଧ୍ୟ ଆମେ ଖାଉଥିଲୁ। ଆଉ ସତରେ କହିବି, ପ୍ରସାଦ ଏତେ ସୁନ୍ଦର ଲାଗୁଥିଲା। ଆପଣ ଥରେ ନିହାତି ଯାଇ ଦୀଘାର ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆଉ ଏ ପ୍ରସାଦ ବି ଖାଆନ୍ତୁ, ବହୁତ ହି ଭଲ ଲାଗୁଥିଲା ପ୍ରସାଦ। ଏହାପରେ ସେଠୁ ଆମେ ଚାଲିଯାଇ ଟିକେ ଦୀଘାର ସି ବିଚ୍ ଆଡ଼କୁ ଚାଲିଗଲୁ ଯେ ମାନେ ସି ବିଚ୍ ଆଡ଼କୁ ଗଲା ପରେ ବି ମୋତେ ଏତେ ଶାନ୍ତି ଲାଗୁଥିଲା, ମାନେ ଏଇ ଜାଗାକୁ ଆସିଲା ପରେ ମୋତେ ବହୁତ ମନ ବହୁତ ଶାନ୍ତ ଥିଲା। ମନ ଭିତରେ ଟିକିଏ ମାନେ ତ ଷ୍ଟ୍ରେସନେସ୍ଟା କମିଯାଉଥିଲା, ଷ୍ଟ୍ରେସ୍ ବହୁତ ଭିତରେ କମିଯାଉଛି। ଏବଂ କୌଣସି ଜାଗାକୁ ବୁଲିବାକୁ ଗଲେ ଆପଣଙ୍କ ମନ ତ ଉଲ୍ଲାସିତ ଆନନ୍ଦିତ ହେବ ହିଁ ହେବ। ତ ମୋର ଷ୍ଟ୍ରେସ୍ ଲେବୁଲ୍ ପୁରା କମିଯାଇଥିଲା, ବହୁତ ଏନ୍ଜୟ କରିଥିଲି, ମୁଁ ବହୁତ ଖୁସି ଥିଲି। ଏଠି ଦୀଘାର ଯେଉଁ ସି ବିଚ୍ର ଦୃଶ୍ୟ ବି ବହୁତ ରମଣୀୟ ସୁନ୍ଦର ଥିଲା, ବ୍ୟୁଟିଫୁଲ୍ ଥିଲା। ଏଠି ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ଜାଗା। ଆପଣ ନିହାତି ଭାବରେ ଏଠାକୁ ପରିକ୍ରମା କରିବାକୁ ଆସନ୍ତୁ, ବୁଲିବାକୁ ଆସନ୍ତୁ। ଏଠି ଭୋଜି ମଧ୍ୟ କରିପାରିବେ, ବହୁତ ବହୁତ ଭଲ ଜାଗା ଏଇଟା। ଟିକେ ଟିକେ ଆମେ ସି ବିଚ୍ ଆଡ଼କୁ ଚାଲୁ। ସି ବିଚ୍ର ଦୃଶ୍ୟ ଏଠି ବହୁତ ଜୋରରେ, ଯେଉଁଠୁ ଜୁଆର ଟାଇମ୍ ହେଇଥିଲା, ଜୁଆର ଭଟ୍ଟା କ'ଣ କୁହନ୍ତି, ସେଇ ଟାଇମ୍ରେ ଆମେ ଯାଇଥିଲୁ ଏବଂ ଜୁଆର ମଧ୍ୟ ବହୁତ ଜୋରରେ ଚାଲିଥିଲା, ହାବା ମଧ୍ୟ ବହୁତ ଜୋରରେ ଚାଲିଥିଲା। ଆମେ ଟିକେ ଜାଗା ଦେଖିକି ନିଜ ନିଜ ସ୍ଥାନରେ ବସିଗଲୁ। ମୋ ଭଉଣୀକି ଦେଖନ୍ତୁ, ଆଗରେ ମାଡ଼ି ଚାଲିଛି ଯେମିତି ତାକୁ କିଏ ପଛରୁ ଗୋଡ଼େଇ ଚାଲିଛି। ତାକୁ ଛାଡ଼ି ତାକୁ ଆମ ଭିଡ଼ିଓର ସବୁଠାରୁ ଏଣ୍ଟରଟେନିଂ ପାର୍ଟ ସିଏ କରିଛି। ଏଠି ଆମେ ଆସିକି ନିଜ ନିଜ ଜାଗା ଆଗେ ମାରିନେଲୁ, ବସି ପଡ଼ିଲୁ, କାହିଁକିନା ଆମ ଜାଗାରେ କିଏ ବସିଯିବା ଯଦି। ତେଣୁ ଆମେ ଯିଏ ଯାହା ଜାଗା ନେଇ ବସିଗଲୁ, ସ୍ଥାନ ନେଇ ବସିଗଲୁ। ସମୁଦ୍ର ଏଠି ମୁଁ ଦେଖାଉଛି, କ'ଣ ପାଇଁ ଜାଣିପାରୁନି, ମୋ ମଥାରେ ଚୁଟି ଗୁଡ଼ାକ ଯେମିତି କରେଣ୍ଟ ଲାଗିଲା ଭଳି ଠିଆ ହୋଇଯାଉଛି ବାରମ୍ବାର। ଏଇଠି ଆମେ ମଜା କରି, ମାଉସୀ ମଧ୍ୟ ଆହୁରି ସେ ଜାମରୁଳ ରଖିଥିଲେ। ଥଣ୍ଡା ଥଣ୍ଡା ପବନରେ ସମୁଦ୍ର କୂଳେ ବସି ଆମେ ସମସ୍ତେ ଖାଇଲୁ। ସମୁଦ୍ରର ଗର୍ଜନ ଆପଣମାନେ ତ ଦେଖିପାରୁଥିବେ, ଯେଉଁ ବହୁତ ଜୋରରେ ପାଣି ମାନେ ଦୌଡ଼ି ଦୌଡ଼ି ଆସୁଥିଲା, ତା'ର ଢେଉ ମାଡ଼ି ଆସୁଥିଲା। ବାପା ଏଠି ଜାମରୁଳ ଖାଉଥିଲେ, ମଉସାଙ୍କୁ ଦେଲେ। ମଉସା କହିଲେ, ନାଇଁ ତମେ ଖାଅ, ମୁଁ ନେଇ ଆସିବି। ଏଠି ମୁଁ ମଧ୍ୟ ଏଠି ଖାଉଥିଲି। ମୋ ଭଉଣୀର ତ ଦେଖା ଦର୍ଶନ ନାହିଁ, କୁଆଡ଼େ କୁଆଡ଼େ ଯାଇ ସେ ବୁଲଉଛି। ଏଠି ବାପା ଆସି କ'ଣ ନେଉଛନ୍ତି, ମୁଁ ଦେଖିଲା ବେଳକୁ ନଳିବାଲା ଠାରୁ ନଳି ନେଉଛନ୍ତି। ଯେହେତୁ ମୁଁ ଗୋଟିଏ ପେଟୁ ମଣିଷ, ଯିଏ ଯାହା ଖାଉଥିବ ତା ପାଖରୁ ମାଗିକି ନେଇନେବି। ଆଉ ଏ ନଳି ବି ନା ବହୁତ ଭଲ ଲାଗୁଥିଲା। ମସଲାର ଏହାର ଯେଉଁ ମସଲା ମିକ୍ସ ହେଇଥିଲା ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ବାହାରେ ଯାଇ ଏସବୁ ଖାଇବା ଭଲ ନୁହେଁ, ବଟ୍ ମୁଁ ଟିକେ ଖାଇଦେଲି, କ'ଣ କରିବି। ଆପଣ କିନ୍ତୁ ଭିଡ଼ିଓରେ ଯେତିକି ଦେଖିଲେ ମୋ ମୁହଁକୁ ଆଦୌ ବି ଏତେ ନଜର ପକାଇବେନି, ଯେହେତୁ ମୋ ମୁହଁ ଯୁଆଡ଼େ ଯିବାର ଥିବ ନା, ମୋ ମୁହଁରେ ସେ ମାନେ ଆଜି କାଲି ଯିବାର ଥିବ ତ ଗୋଟେ ଦିନ ପୂର୍ବରୁ ମୋ ମୁହଁରେ ବାହାରିଯାଏ, କାହିଁକି କେଜାଣି। ମାନେ ତାକୁ ବି ମୋ ସହିତ ବୁଲିବାକୁ ଯିବା ପାଇଁ ଭାରି ଇଚ୍ଛା ହୁଏ। ତ ଏଠି ଆମେ ନଳି ଟିକେ ଖାଇ, ମୋ ଭଉଣୀ ମଧ୍ୟ ଖାଇଲା ଟିକେ, ଆମେ ସମୁଦ୍ର କୂଳକୁ ଗଲୁ। ଏତେ ବାଟ ଆସିଛୁ, ସମୁଦ୍ରରେ ତ ନିହାତି ପାଦ ବୁଡ଼େଇବା ଦରକାର। ତେଣୁ ପାଦ ସମୁଦ୍ର ଦେବ ପାଖକୁ ଗଲୁ, ତ ଆମେ ଟିକେ ପାଦ ବୁଡ଼େଇକି ପାଖକୁ ଗଲୁ। କିନ୍ତୁ କ'ଣ ହେଲା ନା, ଏତେ ଜୋରରେ ଯେଉଁ ଜୁଆର ଆସିଲା ଆମକୁ ଓଦା କରେଇଦେଲା। ମା ମାଉସୀ ଶାଢ଼ୀ ଟେକି କି ଠିଆ ହେଇଛନ୍ତି, ଆଉ ଏତେ ଜୋର ମୋତେ ବି ଓଦା କରିଦେଇଥିଲା। ମୋର ଡ୍ରେସ୍ ମାନେ ବହୁତ ଓଦା ହେଇଯାଇଥିଲା, ବଟ୍ ତଥାପି ଯେହେତୁ ମୁଁ ଭଲ ଭାବରେ ଗୋଡ଼ ବୁଡ଼ାଇ ନଥିଲି, ପାଦ ବୁଡ଼ାଇ ନଥିଲି, ଧୋଇ ନଥିଲି, ତେଣୁ ମୁଁ ଆଉ ଥରେ ଠିଆ ହୋଇ ସୁନ୍ଦର ଭାବରେ, ଯେହେତୁ ସମୁଦ୍ର ଏଥର ଶାନ୍ତ ହେଇ ଆସିଲା, ପ୍ରଥମେ ତ ଏତେ ଜୋରରେ ଗର୍ଜନ କରିକି ଆସିଲା ଯେ ଆମକୁ ଓଦା କରିଦେଲା। ତାପରେ ଆମେ ଓଦା ହେଇ ପଳେଇ ଆସିଲୁ ବଜାର ଭିତରକୁ। ବଜାରରେ ବହୁତ ଗୁଡ଼ାକ ସୁନ୍ଦର ସୁନ୍ଦର ଜୁଏଲେରୀ ଥିଲା, ସେ ଜୁଏଲେରୀ କିଣିଲୁ, ଆଇସ୍କ୍ରିମ୍ ଖାଇଲୁ, ଆମେ ମକା ଖାଇଥିଲୁ, ପପକର୍ଣ୍ଣ ଖାଇଲୁ, ଏମିତି ଅନେକ କିଛି ଖାଇ ଆମେ ଘରକୁ ପଳେଇ ଆସିଲୁ। ରାସ୍ତାରେ ମନ୍ଦିରର ଦୃଶ୍ୟ ମଧ୍ୟ ଲାଇଟ୍ ପଡ଼ିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।